ବ୍ରହ୍ମଗିରି ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ସୀମା ଲଙ୍ଘିଲେ ମଣିଷ ରୂପୀ ରାକ୍ଷସ, ସ୍ୱାମୀ ଓ ପୁଅ ସମ୍ମୁଖରେ ମହିଳାଙ୍କୁ ଗଣଦୁଷ୍କର୍ମ। ଘଟଣାର 24 ଘଣ୍ଟା ପରେ ବି ଧରାପଡ଼ିନାହିଁ ମୁଖ୍ୟ ଅଭିଯୁକ୍ତ। ପୁରୀ ବ୍ରହ୍ମଗିରି ଅରଖକୁଦା ଥାନା ଅଞ୍ଚଳର ଏ ଘଟଣା ସାରା ରାଜ୍ୟରେ ଖେଳାଇ ଦେଇଛି ଚାଞ୍ଚଲ୍ୟ। ଗୋଟିଏ ପରିବାରକୁ କଥନୀୟ ନିର୍ଯାତନା ଦେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ଅନୁସାରେ ଘଟଣା ଶୁକ୍ରବାର ରାତିର। ଅରଖକୁଦାର ତ୍ରିନାଥ ବେହେରା ଓ କୃଷ୍ଣପ୍ରସାଦର ବୁଲୁ କୁର୍ଜି ନାମକ ଦୁଇ ଯୁବକ କୌଣସି କାରଣରୁ ଜଣେ ବ୍ୟକ୍ତିଙ୍କ ଘରକୁ ଯାଇ ତାଙ୍କ ସହ ମାରପିଟ୍ କରିଥିଲେ। ଏ ସମୟରେ ସ୍ୱାମୀଙ୍କୁ ବଞ୍ଚାଇବାକୁ ସାମ୍ନାକୁ ଆସିଥିଲେ ସ୍ତ୍ରୀ ଓ ଶିଶୁପୁତ୍ର। ସେତିକି ବେଳେ ନର ରାକ୍ଷସ ପାଲଟି ଯାଇଥିଲେ ତ୍ରିନାଥ ଓ ବୁଲୁ। ସମ୍ପୃକ୍ତ ବ୍ୟକ୍ତିଙ୍କ ହାତ ଗୋଡ଼ ବାନ୍ଧି ନିକଟସ୍ଥ ବୁଦାକୁ ଫିଙ୍ଗି ଦେଇଥିଲେ। ଛୋଟ ପୁଅକୁ ବି ଫିଙ୍ଗି ଦେଇଥିଲେ ନିକଟରେ ଥିବା କାଦୁଅ ଭର୍ତ୍ତି ନାଳକୁ। ତାପରେ ମହିଳାଙ୍କ ସହ କରିଥିଲେ ଗଣଦୁଷ୍କର୍ମ। ଦିଅଣ ଯାକ ପିଇଥିଲେ ମଦ, ତିନାଦ ପିଇଥିଲା ଆଉ ବୁଲୁ ପିଇଥିଲା। ଦିଅଣ ଯାକ ମଦ ପିଇକି ତାକୁ ବାନ୍ଧିକି ୱାଲ୍ ତଳକୁ ପକେଇଦେଲେ। ଇଏ ସେଠୁ ୱାଲ୍ ତଳକୁ ଯେମିତି ବାନ୍ଧିକି ପକେଇଦେଲେ ମୋ ଉପରେ ଅତ୍ୟାଚାର କଲେ। ଜଣେ ମାଡ଼ି ବସିଲା ରେପ୍ କଲା, ଆଉ ଜଣେ ମାଡ଼ି ବସିଲା ଆଉ ଜଣେ ରେପ୍ କଲା। ମୋର ନ୍ୟାୟ ଦରକାର, କାହିଁକି ସେ ମୋ ଉପରେ ଅତ୍ୟାଚାର କଲା। ରାତିରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅରଖକୁଦା ଥାନାରେ ଶିଶୁପୁତ୍ରକୁ ଧରି ପହଞ୍ଚିଥିଲେ ପୀଡ଼ିତ ମହିଳା। କିନ୍ତୁ ରାତିରେ ଥାନାରେ କେହି ନଥିଲେ। ସକାଳୁ ବ୍ରହ୍ମଗିରି କେରାଣ୍ଡିଆ ଡାକ୍ତରଖାନାରେ ପହଞ୍ଚିଥିଲେ ପୀଡ଼ିତ ମହିଳା ଓ ତାଙ୍କ ସ୍ୱାମୀ। ପରେ ଅରଖକୁଦା ଥାନା ପୋଲିସ ସେଠାରେ ପହଞ୍ଚି ମହିଳାଙ୍କର ଡାକ୍ତରୀ ମାଇନା କରାଇବା ସହ ଏତଲା ନେଇଥିଲା। ଡାକ୍ତରଖାନାରେ ପୀଡ଼ିତ ମହିଳା, ତାଙ୍କ ପୁଅ ଓ ସ୍ୱାମୀ ଚିକିତ୍ସାଧୀନ ଅଛନ୍ତି। ଅଭିଯୁକ୍ତଙ୍କ ଭିତରୁ ବୁଲୁ କୁର୍ଜିକୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ତ୍ରିନାଥ ବେହେରା ଫେରାର ଅଛି। ତେବେ ଅରଖକୁଦା ଥାନା ଏଏସ୍ସିଙ୍କ ବୟାନକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ତ୍ରିନାଥ ବେହେରା ମୁଖ୍ୟ ଅଭିଯୁକ୍ତ ବୋଲି ମହିଳା ଏତଲାରେ ଦର୍ଶାଇଥିବା ବେଳେ ଆଇଆଇସି ତାକୁ ସହଯୋଗୀ ବୋଲି କହୁଛନ୍ତି। ଅଭିଯୋଗ ସତ୍ୟତା, ବଟ୍ ଗଣ ଦୁଷ୍କର୍ମ ନୁହଁ, ସିଙ୍ଗଲ ଜଣେ କରିଛନ୍ତି। ସେ ବୁଲୁ କିରିକି ହିଁ ତାଙ୍କୁ ରେପ୍ କରିଛନ୍ତି, ଆଉ ଜଣେ ସେଠି ପ୍ରେଜେଣ୍ଟ ଥିଲେ। ଆକ୍ୟୁଜ୍ ବୁଲୁ କିରିକି ଡିଟେନ୍ ଅଛନ୍ତି ଥାନାରେ। ଘଟଣାକୁ 24 ଘଣ୍ଟା ବିତିଲାଣି, ଏଯାଏଁ ଧରାପଡ଼ିନାହିଁ ମୁଖ୍ୟ ଅଭିଯୁକ୍ତ ତ୍ରିନାଥ ବେହେରା। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତକୁ ସହଯୋଗୀ ବୋଲି କହି ପୋଲିସ ଖସାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହେଉଛି। ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।